ସତ କହୁଛିଲ ମନ ମନ୍ଦିରରେ ତୋ ପାଇଁ କେବେଠୁ ତୋଳି ଶିଖର। ସତ କହୁଛିଲ ମନ ମନ୍ଦିରରେ ତୋ ପାଇଁ କେବେଠୁ ତୋଳି ଶିଖର ଆ ତା ଭିତରେ ତୁ ରହିଯା କରିବିନି କେବେ ପର କରିବିନି କେବେ ପର ମୋ ଭଲ ପାଇବାକୁ ଥରେ କରିନେ ନିଜର କଥା ମୁଁ ଦେଉଛି ମୋର ସବୁକିଛି ହେବ ତୋର ମୋର ସବୁକିଛି ହେବ ତୋର ହେଲେ କେବେ ତୁ ବୁଝିବୁ ମୋ ମନ ମନ୍ଦିରରେ ଦେବୀଟେ ସାଜିବୁ ଆଜି ବି ଏକଥା ପ୍ରଶ୍ନବାଚୀ ମୋ ମନର ଆଜି ବି ଏକଥା ପ୍ରଶ୍ନବାଚୀ ମୋ ମନର ହେଲେ ଆଜି ବି କହୁଛି କାଲି ବି କହିବି ତୋ ବିନା ମାନେ ନାହିଁ କିଛି ଏ ଜୀବନର ତୋ ବିନା ମାନେ ନାହିଁ କିଛି ଏ ଜୀବନର ହଁ ହଁ ତୋ ବିନା ମାନେ ନାହିଁ କିଛି ଏ ଜୀବନର ମାନେ ନାହିଁ କିଛି ଏ ଜୀବନର।